ବାଂଲାଦେଶରେ ରାଜନୈତିକ ଅସ୍ଥିରତା, ଓଡ଼ିଶାରେ ହାଇ ଆଲର୍ଟ, ସୀମାରେଖା ଦେଇ ବାଂଲାଦେଶୀ ଅନୁପ୍ରବେଶକାରୀ ପଶିବା ଆଶଙ୍କା ପ୍ରସଙ୍ଗରେ ଡିଜିପି ଅରୁଣ ଷଡ଼ଙ୍ଗୀଙ୍କ ପ୍ରତିକ୍ରିୟା। ରାଜ୍ୟର ସମସ୍ତ ତଟବର୍ତ୍ତୀ ଜିଲ୍ଲାରେ ସୁରକ୍ଷା କରାଯାଇଛି କଡ଼ାକଡ଼ି। ବାଂଲାଦେଶ ସୀମାକୁ ଲାଗି ରହିଥିବା ତିନି ତଟବର୍ତ୍ତୀ ଜିଲ୍ଲାରେ ହାଇ ଆଲର୍ଟ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାରେ ହାଇ ଆଲର୍ଟ ଜାରି। ପୁରୀରେ ମଧ୍ୟ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ହୋଇଥିବା କହିଛନ୍ତି ଡିଜିପି। ଗୃହ ମନ୍ତ୍ରଣାଳୟର ନିର୍ଦ୍ଦେଶକ୍ରମେ ତଟବର୍ତ୍ତୀ ଜିଲ୍ଲାରେ ସୁରକ୍ଷା କରାଯାଇଛି କଡ଼ାକଡ଼ି। ମୁଖ୍ୟତଃ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାର ନଅଟି ସାମୁଦ୍ରିକ ପୋଲିସ ଷ୍ଟେସନରେ ପଇଁତରା କରାଯିବ। ତଟବର୍ତ୍ତୀ ଜିଲ୍ଲାରେ ସାମୁଦ୍ରିକ ଥାନା ପୋଲିସ ଜୋରଦାର ପାଟ୍ରୋଲିଂ କରୁଛି। ଉଭୟ ସ୍ଥଳ ଆଉ ଜଳପଥ ଉପରେ ପୋଲିସ ତୀକ୍ଷ୍ଣ ନଜର ରଖିଛି। ତଟବର୍ତ୍ତୀ ଜିଲ୍ଲାରେ ମତ୍ସ୍ୟଜୀବୀଙ୍କ ଆବାସ ଥିବାରୁ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି। ବାଂଲାଦେଶ ସମେତ ସମସ୍ତ ଜଳପଥ ଓ ସ୍ଥଳପଥ ଉପରେ ଓଡ଼ିଶା ପୋଲିସର କଡ଼ା ନଜର। ତଟବର୍ତ୍ତୀ ଜିଲ୍ଲାକୁ ସତର୍କ କରାଯାଇଛି। ସଜାଗ ରହିଛି ଗୁଇନ୍ଦା ବିଭାଗ। ଯେଉଁ ବୋଟ୍ଗୁଡ଼ିକ ଆସୁଛି ତା ଉପରେ ମଧ୍ୟ ନଜର ରହିଛି। ଜଗନ୍ନାଥ ମନ୍ଦିର ଓ ହିନ୍ଦୁ ମନ୍ଦିରଗୁଡ଼ିକ ଉପରେ ସେଠାରେ ଆକ୍ରମଣ ହୋଇଛି, ତେଣୁ ତାକୁ ନେଇ ଏଠାରେ ଯେମିତି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ ସେଇଥିପାଇଁ ହାଇ ଆଲର୍ଟ ଜାରି ହୋଇଛି। ବାଂଲାଦେଶରେ ରାଜନୈତିକ ଅସ୍ଥିରତା ପରେ ସେଠୁ ଅନୁପ୍ରବେଶକାରୀ ଆସିବାର ସମ୍ଭାବନା ଥିବାରୁ ଆମେ ସବୁ ତଟୀୟ ଜିଲ୍ଲା ଏବଂ ତଟୀୟ ଥାନାକୁ ସାମୁଦ୍ରିକ ସୁରକ୍ଷା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ ଏବଂ ସତର୍କ ସୂଚନା ଜାରି କରାହୋଇଛି। ବାଲେଶ୍ୱର, ଭଦ୍ରକ ଆଉ କେନ୍ଦ୍ରାପଡ଼ା ଯେଉଁଟା ବାଂଲାଦେଶରୁ ପାଖ ପଡ଼ୁଛି ସେଠି ଆମେ ଯେଉଁ ନଅଟି ସାମୁଦ୍ରିକ ଥାନା ଅଛି ତାକୁ ଆମେ ଆଲର୍ଟ କରିଛୁ। ଅଧିକା ଲୋକବଳ ଦିଆଯାଇଛି ଏବଂ ଆମର ଯେଉଁ ନିୟମ ଅଛି 5 ନଟିକାଲ ମାଇଲ ପର୍ଯ୍ୟନ୍ତ ଆମର ସାମୁଦ୍ରିକ ପୋଲିସ ଷ୍ଟେସନ ସେମାନେ ପେଟ୍ରୋଲିଂ କରିବେ। ବାଂଲାଦେଶରେ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।